ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାରର ପିଠାପଣା, ଛଣାଛଣି ହୋଇଥାଏ। ଆମ ଘରେ ମଧ୍ୟ ପ୍ରତିବର୍ଷ ଏମିତି ଛଣାଛଣି ହୁଏ ଆଉ ପିଠା ମଧ୍ୟ ହୁଏ। କିନ୍ତୁ ଏ ବର୍ଷ ଟିକେ ଦେହ ଖରାପ ଯୋଗୁଁ ମୁଁ କିଛି ପିଠା ବନେଇ ପାରିଲିନି ଆଉ ଖାଲି ଚକୁଳିରେ କାମ ଚଳେଇଦେଲି। ଚକୁଳି, ମିଠା କଦଳୀ ସାହି ପଡ଼ିଶାରେ ସକାଳୁ ବଣ୍ଟା ଚାଲିଲା। ବଣ୍ଟା ସରିଲା ପରେ ଯାଇ ଆମେ ପହଞ୍ଚିଗଲୁ ଚଉରା ମୂଳରେ। ଚଉରା ମୂଳରେ ଶାମ୍ବ ଦଶମୀ ପାଇଁ ବିଭିନ୍ନ ପ୍ରକାରର ମିଠା, ପିଠା ସବୁ ଥାଳିରେ ସଜା ହେଇଥିଲା ଆଉ ମୋ ମା' ଶାମ୍ବ ଦଶମୀର ପୂଜା ଆରମ୍ଭ କରିଦେଲା। ପୂଜା ସରିଲେ ଆମେ କିପରି ସମସ୍ତେ ଛଡ଼ା ଛଡ଼ି ହେଇ ଏତିକ ଭୋଗ ଖାଇମୁ, ସେଥିପାଇଁ ପୁରା ନିଷ୍ଠାର ସହିତ ଠିଆ ହେଇଥାଉ, କେତେବେଳେ ମା' ଭୋଗ ସାରିବ ଆଉ ଆମେ ଖାଇବୁ। ଭୋଗ ସରିଲା ପରେ ଆମେ ସମସ୍ତେ ସେ ମିଠା ପିଠାକୁ ଖାଇଥିଲୁ ଆଉ ବହୁତ ଖୁସି ବି ଲାଗିଥିଲା। ଆପଣମାନଙ୍କୁ ଏସବୁ ଜିନିଷ କେମିତି ଲାଗେ, ନିଶ୍ଚୟ କହିବେ। ଜୟ ଜଗନ୍ନାଥ।